ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମିହିସାସ୍ କିଚେନ୍ରେ। ଆଗକୁ ଦିୱାଲି ଆସୁଛି, ସେଥିପାଇଁ ଆମେ ଆଜି ଗୋଟେ ସୁଇଟ୍ ଡେଜର୍ଟର ରେସିପି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ସବୁଠୁ ଫାର୍ଷ୍ଟରେ ମୁଁ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀରକୁ ନେଇଯାଇଛି। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ କଣ୍ଟିନ୍ୟୁଅସ୍ ଆମେ ଗୋଳେଇବା, ନହେଲେ କ୍ଷୀର ଆମର ପ୍ୟାନ୍ରେ ତଳୁ ଲାଗିଯିବ। ରାବିଡ଼ି ପରି ଏଇଠି ସରକୁ ସାଇଡ଼୍ରେ ଲଗେଇକି ରଖିବା କିଛି ଦରକାର ନାହିଁ। ଏଇଠି ଆମକୁ କଣ୍ଟିନ୍ୟୁଅସ୍ ସର ସହିତ ମିଶେଇକି ଗୋଳେଇବାର ଅଛି। ଏଇଠି କ୍ଷୀରକୁ ଗୋଳେଇ ଗୋଳେଇ ଆମକୁ ବହଳିଆ କରିବାର ଅଛି, ଯେପର୍ଯ୍ୟନ୍ତ ଆମେ ଯେତିକି କ୍ଷୀର ନେଉଛନ୍ତି ତା'ର ପରିମାଣ ଚାରି ଭାଗରୁ ଗୋଟେ ଭାଗ ହେବା ପର୍ଯ୍ୟନ୍ତ ଆମକୁ ଗୋଳେଇବାର ଅଛି। ଏହି ଟେଷ୍ଟି ରେସିପିଟି ହେଉଛି କାଲାକାନ୍ଦ। ଏହାକୁ କିଛି କିଛି ଜାଗାରେ ମିଲ୍କ ପେଡ଼ା ମଧ୍ୟ କୁହାଯାଏ। ଏହା ବନେଇବାକୁ ବହୁତ ଇଜି ଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଏଇଠି ଆମେ ବହୁତ କମ୍ ପରିମାଣର ଚିନିର ବ୍ୟବହାର କରୁଛନ୍ତି। ଦେଖନ୍ତୁ, କ୍ଷୀରଟି ଆମର ମରି ମରି କେମିତି କମି ଆସିଲାଣି। କ୍ଷୀରର କଲର୍ ବି ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଫ୍ଲେମ୍କୁ କମ୍ କରିକି ସେଥିରେ ଗୋଟେ ସ୍ପୁନ୍ର ଲେମ୍ବୁ ରସ ଆମେ ମିଶାଇଦେବା। ଏଇଠି ଲେମ୍ବୁ ରସ ମିଶାଇଲା ପରେ ବିଲକୁଲ ଆମକୁ ଗୋଳେଇବାର ନାହିଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଛାଡ଼ିଦେବା। କ୍ଷୀରଟି ଏଠି ମରି ମରିକି ବହଳିଆ ହେଇଯାଇଛି, ସେଥିପାଇଁ ଆମେ ଏଇଠି ଗରମ କ୍ଷୀରରେ ଲେମ୍ବୁ ରସ ପକାଇଲେ ବି କ୍ଷୀରଟି ଆମର ଛିଣ୍ଡିବନି। ବଟ୍ ଆମକୁ ସାଙ୍ଗେ ସାଙ୍ଗେ ଗୋଳେଇବାର ନାହିଁ। ସାଙ୍ଗେ ସାଙ୍ଗେ ଗୋଳେଇଲେ କ୍ଷୀରଟା ପାଣି ଫାଟିଯିବ। ଗୋଟେ ମିନିଟ୍ ପରେ ଏବେ ଆମେ ଗୋଳେଇବା। ଦେଖନ୍ତୁ, କ୍ଷୀରଟି ଆମର ଛେନା ହେଉନି, କିନ୍ତୁ ସେଥିରେ ଦାନା ଦାନା ଆସିଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି କେମିତି ଆମ କ୍ଷୀରରେ କିଛି କିଛି ଦାନା ଆସିଯାଉଛି, କଡଲ୍ସ ଆସୁଛି ଏଇଠି। ଦେଖନ୍ତୁ, ଏମିତି କ୍ଷୀରରେ ଦାନା ଦାନା ଆମର ଆସିଯିବ। ଏହା ଆମ ମିଠାଟାକୁ ବହୁତ ଟେଷ୍ଟି କରିଥାଏ। ଆଉ ଏଇ ଦାନା ଦାନା ଯେବେ ଆମେ ଖାଇଲା ବେଳେ ପାଟିକୁ ଯାଇଥାଏ ମିଠା ସହିତ, ଏହା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଆମେ ଚିନି ମିଶାଇବା। ଏଇଠି ମୁଁ ମେଜରିଂ କପ୍ ବ୍ୟବହାର କରିଛି। ଆପଣ ଘରେ ବ୍ୟବହାର କରୁଥିବା କପ୍ରେ ମଧ୍ୟ ନେଇପାରିବେ। ଗୋଟେ କପ୍ରେ ତିନି ଭାଗରୁ ଗୋଟେ ଭାଗ ମୁଁ ଏଇଠି ଚିନି ନେଇଛି, ମାନେ 1/3 କପ୍ ଏଇଠି ମୁଁ ଚିନି ନେଇଯାଇଛି। ଏଇଠି ଚିନିକୁ ଏକା ସହିତ ମିଶ୍ରଣରେ ମିଶାଇବାର ନାହିଁ, ଅଳ୍ପ ଅଳ୍ପ କରି ମିଶାଇବାର ଅଛି। ଏକା ସହିତ ମିଶାଇ ଦେଲେ ଚିନିରୁ ଯେଉଁ ପାଣି ବାହାରିବ, ସେଇଟା ଆମର ଏ ମିଠାକୁ ଖରାପ କରିଦେବ। ଆମକୁ ଧୀରେ ଧୀରେ ମିଶାଇଲେ ଚିନିରୁ ଯେଉଁ ପାଣି ବାହାରିବ, ସେଇଟା ଆମ ମିଶ୍ରଣରେ ଧୀରେ ଧୀରେ ମିଶିକି ତାକୁ ବହଳିଆ କରିବ। ଏକା ସହିତ ମିଶାଇ ଦେଲେ ସିଏ ମିଶ୍ରଣକୁ ପାଣିଆ କରିଦେବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ଆମେ କଣ୍ଟିନ୍ୟୁଅସ୍ ଗୋଳଉଥିବା। ତାପରେ ଏଇଠି ଆମେ ମିଶାଇବା ଗୋଟେ ଛୋଟ ସ୍ପୁନ୍ରେ ଚାରି ଭାଗରୁ ଗୋଟେ ଭାଗ ଅଲେଇଚ ପାଉଡ଼ର। ଏଇଠି ଅଲେଇଚ ପାଉଡ଼ର ମିଶାଇକି ଗୋଳେଇବା ପରେ ଯାହା ଆମର ବଳକା ଚିନି ଥିବ କପ୍ରେ, ତାକୁ ଆମେ ମିଶାଇଦେବା। ସେ ସବୁକୁ ଆମକୁ ଭଲ ଭାବରେ ଗୋଳେଇବାର ଅଛି, ଯେପର୍ଯ୍ୟନ୍ତ ଆମ ମିଶ୍ରଣଟି ପୁରା ଡ୍ରାଏ ନ ହେଇଯାଇଛି। ଡ୍ରାଏ ହେଇଗଲେ ସେ ଅଟୋମେଟିକ୍ ପ୍ୟାନ୍ର ସାଇଡ଼୍ରୁ ଛାଡ଼ିଯିବ, ପ୍ୟାନ୍ରେ ଲାଗିବନି। ଦେଖନ୍ତୁ, ଏଇଠି କିଛି ଲିକ୍ୱିଡ଼ ଲିକ୍ୱିଡ଼ ଦେଖାହେଉଛି, ପାଣି ପାଣି ଦେଖାହେଉଛି। ତ ଏବେ ଦେଖନ୍ତୁ, ଡ୍ରାଏ ହେଇଗଲାଣି ଆମର। କିଛି ସମୟ ପରେ ଡ୍ରାଏ ହେଇଗଲେ ଅଟୋମେଟିକ୍ ସେ ପ୍ୟାନ୍ର ସାଇଡ଼୍ରୁ ଛାଡ଼ିଯିବ। ଆପଣ ତାକୁ ଧରିକି ଦେଖିଲେ ବି ଆପଣଙ୍କ ହାତରେ କିଛି ଲାଗୁନଥିବ, ହାତ ଆପଣଙ୍କର ଶୁଖିଲା ରହୁଥିବ। ଏଇଟାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମକୁ କୁକ୍ କରିବାର ଅଛି। ହେଇଗଲାଣି, ଏବେ ପ୍ୟାନ୍କୁ ବନ୍ଦ କରିଦେବା। ଏବେ ଗୋଟେ କଣ୍ଟେନର୍ ନେଇଯିବା ଆଉ ସେଇଠି ତାକୁ ତେଲ ସାହାଯ୍ୟରେ ଆଉ ଘିଅ ସାହାଯ୍ୟରେ ଚାରିପଟକୁ ଗ୍ରୀସ୍ କରିଦେବା। ଫଳରେ ଆମର ମିଶ୍ରଣଟି ଆରାମସେ କଣ୍ଟେନର୍ରୁ ବାହାରି ଯାଇଥାଏ। ଏଇଠି ମୁଁ ଗୋଟେ ସ୍କୋୟାର ସେପ୍ର ନେଇଛି। ଆପଣ କିଛି ଗୋଲ ସେପ୍ର ଟିଫିନ୍ ଅର୍ କିଛି ସ୍କୋୟାର ସେପ୍ର ଟିଫିନ୍ରେ ବି ୟାକୁ ନେଇପାରିବେ। ୟାକୁ ଆମକୁ ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ର ରଖିକି ୟାକୁ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବା। ଏମିତି ପ୍ରେସ୍ କଲାବେଳେ ଟିକେ ମୋଟା ସାଇଜ୍ର ରଖିବା। ଯେଉଁ ସାଇଜ୍ର ଆମର କାଲାକାନ୍ଦ ମାର୍କେଟରେ ମିଳେ, ସେଇ ସାଇଜ୍ର ଆପଣ ମୋଟାଟା ରଖିବେ। ତାପରେ ଆକୁ କଭର୍ କରିକି ଗୋଟେ କପଡ଼ାରେ ଘୋଡ଼େଇକି, ଟିକେ ଉଷୁମ ରହିବା ପାଇଁ ଏଇଠି ମୁଁ ଗୋଟେ କପଡ଼ାରେ ଘୋଡ଼ଉଛି, ରଖିକି ଆପଣ 12 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ 12 ଘଣ୍ଟା ଏବେ ଆମର ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେମିତି ଟାଇଟ୍ ହେଇଯାଇଛି ଆମର ମିଠାଟି। ଏବେ ତାକୁ ଗୋଟେ ପ୍ଲେଟ୍ ଆଣିକି ଆମେ ପ୍ଲେଟ୍ ଉପରେ ବାହାର କରିଦେବା ଆଉ ଛୁରୀ ସାହାଯ୍ୟରେ ସାଇଡ଼୍ରୁ ଟିକେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଇଛି ଆମର ମିଠାଟି। ଏବେ ତାକୁ ଆମେ ସାଇଜ୍ କରିକି କାଟିଦେବା। ଆମକୁ ଯେଉଁ ସାଇଜ୍ ଦରକାର, ଆମେ ସେଇ ସାଇଜ୍ରେ କାଟିପାରିବା। ଏଇଠି ଆମ କାଲାକାନ୍ଦ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସେଟା ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖିପାରିଲେ, ଏଇଟା ବହୁତ କମ୍ ପରିଶ୍ରମରେ ବନିଯାଇଛି। ଆପଣ ଏଇଠି ବହୁତ କମ୍ ପରିଶ୍ରମରେ ଗୋଟେ ସୁନ୍ଦର ମିଠା ବନେଇ ପାରିବେ। ଆଉ ଏଇଟା ସବୁ ରେଡ଼ି ହେଇଗଲା ପରେ ଆପଣ ପିସ୍ତା ଆଉ ଆଲମଣ୍ଡକୁ କୁଚେଇକି ରଖିଥିବେ, ତା ଉପରେ ଆପଣ ସଜେଇ ଦେଇପାରିବେ। ତ ଆପଣମାନେ ଏଇଟାକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଯଦି ଆପଣଙ୍କୁ ରେସିପି ପସନ୍ଦ ଆସିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.